ଶ୍ମଶାନକୁ ଯିବାକୁ ନଥିଲା ରାସ୍ତା। ଗ୍ରାମବାସୀଙ୍କ ବୁଦ୍ଧି ବଳରେ ହୋଇପାରିଛି ରାସ୍ତା ଖଣ୍ଡିକ। ପ୍ରଶାସନକୁ ଯେତେ କହିଲେ ବି ଶୁଣିଲେନି ଗ୍ରାମବାସୀଙ୍କ ଦୁଃଖ। ତଥାପି ନିରାଶ ନହୋଇ ଗାଁର ସମସ୍ତେ ମିଶି ପରିଶ୍ରମ କରି ରାସ୍ତାଟିଏ ନିର୍ମାଣ କରିପାରିଛନ୍ତି। ପୁଣି ରାସ୍ତାଟିଏ ନିର୍ମାଣ କରି ଖୁସି ଅନୁଭବ କରିଛନ୍ତି ଗ୍ରାମବାସୀମାନେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗା ପଞ୍ଚାୟତର ବନ୍ଧଗୁଡ଼ା ଗ୍ରାମରେ। ଏହି ଗାଁରେ ବସବାସ କରନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକ, କିନ୍ତୁ ଶ୍ମଶାନ ଏକ। କାହାର ଯଦି ମୃତ୍ୟୁ ହୁଏ ତେବେ ଶ୍ମଶାନକୁ ଯିବାକୁ ରାସ୍ତା ନଥିଲା, ଗୋଟିଏ ଜମି ହିଡ଼ ଦେଇ ଯିବାକୁ ପଡ଼ୁଥିଲା। ଏକ ରାସ୍ତା ନିର୍ମାଣ କରିବାକୁ ପ୍ରଶାସନ ପାଖରେ ବହୁବାର ଦାବି କରିବା ସତ୍ତ୍ୱେ ମଧ୍ୟ କାହାର ପାଦ ବି ପଡ଼ିନାହିଁ, ଯାହାଦ୍ୱାରା କି ଗାଁ ଲୋକେ ଏକତ୍ରିତ ହୋଇ ମାଟି କାମ କରିବା, ସାମଗ୍ରୀ ଆଣି ସମସ୍ତେ ମିଶି କାର୍ଯ୍ୟ କରିବା ଦେଖିବାକୁ ମିଳିଥିଲା। ପରେ ଗ୍ରାମବାସୀମାନେ 800 ମିଟର ଦୂର ଓ ସାମାନ୍ୟ ଓସାର ରାସ୍ତାଟିଏ କରିପାରିଛନ୍ତି। ତା ସହିତ ଶ୍ମଶାନମାନଙ୍କରେ ନଳକୂପ ରହିବା ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି, କିନ୍ତୁ ତା ମଧ୍ୟ ଏହି ଶ୍ମଶାନରେ ନାହିଁ। ତେଣୁ ସେହି ଗ୍ରାମର ଥବିର ବାଘ ଏକ ସଂସ୍ଥା ମାଧ୍ୟମରେ ଏକ ନଳକୂପ ମଧ୍ୟ ଖନନ କରିଛନ୍ତି, ଯାହାକି ଲୋକଙ୍କ ସୁବିଧା ହୋଇପାରିବ ବୋଲି ଗ୍ରାମବାସୀମାନେ ଖୁସି ମନରେ କହିଛନ୍ତି। ଏନେଇ ବିଡିଓ ଶ୍ରୀ ଦୁର୍ଯ୍ୟୋଧନ ଭୋଇ ଏହା ଗୋଟିଏ ଉଚିତ ପଦକ୍ଷେପ ବୋଲି କହିବା ସହିତ ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। ବନ୍ଧଗୁଡ଼ାରେ ଗ୍ରାମବାସୀ ନିଜ ପଇସାରେ ଅର୍ଥ ଆଉ ଶ୍ରମ ଖର୍ଚ୍ଚ କରି ମଶାଳି ରାସ୍ତା ନିର୍ମାଣ କରୁଛନ୍ତି, ଆକୁ ନେଇ ଆପଣ କ'ଣ ପୂର୍ବରୁ ସୂଚନା ପାଇଥିଲେ, କ'ଣ କହିବେ? ନାଇଁ ଦେଖନ୍ତୁ, ରାସ୍ତା କରିଛନ୍ତି ନିଶ୍ଚିତ ଭାବରେ, ଏଇଟା ମୁଁ ବି ସ୍ୱାଗତ କରିବି, ଭଲ କାମ। ଆଉ ମୁଁ ଯାହା ଖବର ପାଇଛି ସେଇଟା ବୋଧେ ପ୍ରାଇଭେଟ୍ ଜମି ଥିଲା, ତେଣୁକରି ସେ ରାସ୍ତା ଇସ୍ୟୁ ହେଉଥିଲା, ଯେଉଁ ଦୁଇଟି ସମ୍ପ୍ରଦାୟ ମିଶିକିରି କରିଛନ୍ତି। ଆଉ ଏଇଟା ମାନେ ଯାହା ମାନେ ଆମର ଯେଉଁ ହାରମୋନି ବା ଯେଉଁ ଅଛି ଏକତା, ସେଇଟା ପାଇଁ ଗୋଟେ ମାନେ ପରିଚୟ। ଆଉ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ, ଯେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଯଦି ଆମେ ନିଶ୍ଚିତ ଭାବରେ ସେ ଜାଗାରେ ରାସ୍ତା କି ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କାମ ଟେକ୍ଅପ୍ କରିବୁ। ଆଉ ଯଦି ପ୍ରାଇଭେଟ୍ ଜମି ଅଛି ଥିଲେ ଆମ ପାଇଁ ସେଇଟା ବି ଚେଷ୍ଟାକୁ ରେକ୍ୱାର୍ କରିକି କ'ଣ ଯଦି ନିହାତି ରାସ୍ତା ଦରକାର ଥିବ ନିଶ୍ଚିତ ଭାବରେ ଆମେ ସେଇଟା କରିବୁ। ସର୍ବପ୍ରଥମରେ ଆମ ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେ କି ଆମ ଗାଁରେ ଚିହ୍ନିକିନା ଆସିଲେ ଆମର ଯେଉଁ ସମସ୍ୟା, ଯେଉଁ ହିସାବରେ ଆମେ ଯାଉଅଛୁ ଗତି କରୁଅଛୁ ସେଇଟା ଆପଣ ଜାଣିକରି ଆସିଲେ। ସେଥିପାଇଁ ସର୍ବପ୍ରଥମରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ ଗାଁ ତରଫରୁ। ମୋ ନାଁ ହେଉଛି ଥବିର ବାଗ, ମୁଁ ବନ୍ଧଗୁଡ଼ାରୁ। ମୁଁ କିଛି କହିବି ସାର୍, ମୁଁ ବନ୍ଧଗୁଡ଼ା ଯେହେତୁ ଏଇ ଗାଁର ମୁଁ ଜନ୍ମ ହୋଇଛି, ଜନନୀ ଜନ୍ମ ମାଟି ଏହି ମୋର ଗାଁ, ସବୁଠାରୁ ମଧୁର ଲାଗେ ମୋତେ ତାର ନାଁ। ଏ ଗାଁ ମୋତେ ବହୁତ ପ୍ରେମ ଦେଇଛି, ବହୁତ ଶାନ୍ତି ଦେଇଛି। ଏ ଗାଁରେ ଯେତେବେଳେ ଆସିଲେ ସାର୍ ମୁଁ ବହୁତ ଆନନ୍ଦ ଫିଲ୍ କରେ, ଆଉ ଏଠିର ଲୋକମାନେ ସବୁ ଲୋକ ଭଲ ଲୋକ। ତା ସାଙ୍ଗେ ସାଙ୍ଗେ ଗାଁ ଲୋକ ଆମେ ସମସ୍ତେ ଗୋଟେ ହେଲୁ, ସବୁ ଧର୍ମର ଆମେ ସମସ୍ତେ ଗୋଟେ ମିଳିତ ହେଲୁ, ଯେଉଁଟାକି ଆମର ଯେଉଁ ଆର୍ଡି ରୋଡ଼ ଠାରୁ ଶ୍ମଶାଣିପଦା ରାସ୍ତା ଆମେ ବହୁତ କଷ୍ଟ ପାଉଥିଲୁ ସାର୍। ଯେତେବେଳେ ଆମେ ସେଇ ରାସ୍ତାରୁ ଆସିବା ବେଳେ ଅନେକ ଲୋକ ପଡ଼ିଯାଉଥିଲେ, କାର ହାତ ମଧ୍ୟ ଭାଙ୍ଗିଛି ସାର୍, କାର ଗୋଡ଼ ମଧ୍ୟ ଭାଙ୍ଗିଛି, ବେଳେବେଳେ ଯେଉଁ ଲାଷ୍ଟଟା ତଳେ ମଧ୍ୟ ପଡ଼ିଯାଉଥିଲା ସାର୍। ଆମେ ଏଇଭଳି ଭାବରେ ଅବସ୍ଥାରେ ଆମେ ଥିଲୁ, ମାତ୍ର ଗାଁବାଲା ସମସ୍ତେ ଏକଜୁଟ ହେଇକିନା, ଗୋଟେ ମତ ହେଇକିନା ସାର୍ ଆମେ ରାସ୍ତା ବନାଇଲୁ। ବହୁତ ପରିଶ୍ରମ, ଯେଉଁଟାକି ଆମର ଭାଇମାନେ କିଛି ଜଣ ଅଛନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ବହୁତ ବିମାର ହେଇଗଲେ ସାର୍, ପୁଅମାନେ ମଧ୍ୟ ତାଙ୍କର ଝିଅମାନେ ବିମାର ହେଇଗଲେ, ତାଙ୍କର ବହୁମୂଲ୍ୟ ସମୟକୁ ଏଇ ଜାଗାରେ ଦେଲେ, ଆଉ ସେମାନେ ଗୋଟେ ଡେଲି ଲେବରେଟ୍ ସାର୍, ସେମାନେ ଧନୀ ଲୋକ ନୁହନ୍ତି, ଡେଲି ଲେବରେଟ୍, ମାତ୍ର ଏଇ ଗାଁ ପାଇଁ ଏଇ ରାସ୍ତା ପାଇଁ ସେମାନେ ସମୟ ଦେଲେ, ସେଥିପାଇଁ ଗାଁବାସୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତା ସାଙ୍ଗେ ସାଙ୍ଗେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ସାର୍। ଆମର ଦାବି ଏତିକି ଯେ ସାର୍, ଏଇ ରାସ୍ତାଟା ଆମେ ନିଜେ ଯେଉଁଟା ଏତେ ପରିଶ୍ରମ କରି ବନେଇଛୁ ସାର୍, ଗୋଟେ ଯଦି ପାଣି ଯଦି ଲହରି ଯଦି ପଳେଇ ଆସିବ, କାରଣ ଏପଟେ ପାହାଡ଼ ଅଛି ସାର୍, ସେ ପାହାଡ଼ର ପାଣି ଯଦି ତଳେ ପଳେଇ ଆସିବ ପୁରା ଧୋଇ ନେଇଯିବ ସାର୍ ଆମ ରାସ୍ତାକୁ। ସେଥିପାଇଁ ଆପଣଙ୍କ ତରଫରୁ ମୁଁ ସରକାରକୁ ଗୋଟେ ଅନୁରୋଧ କରିବାକୁ ଚାହେଁ ସାର୍, କି ଯଥାଶୀଘ୍ର ଏଇ ରାସ୍ତା ନିର୍ମାଣ ଦୟାକରି ଆପଣ କରିଦିଅନ୍ତୁ ସାର୍। ତା ସାଙ୍ଗେ ସାଙ୍ଗେ ଗାର୍ଡୱାଲ୍ ଗୋଟେ ହଉ, କାଲଭେଟ୍ ହଉ ସାର୍, ନହେଲେ ଏଇ ରାସ୍ତା ଆମର ପରିଶ୍ରମ ସବୁ ବେକାର ପଳେଇଯିବ ସାର୍। ସେତିକି ଦାବି ନାହିଁ ସାର୍। ମୋ ନାଁ ସିଦ୍ଧାନ୍ତ ସୁନା, ଆଉ ମୋ ଗାଁ ନାଁ ହେଉଛି ବନ୍ଧଗୁଡ଼ା, ପଞ୍ଚାୟତ କଣ୍ଟା ଗାଁ, ତେନ୍ତୁଳିଖୁଣ୍ଟି ବ୍ଲକ, ଜିଲ୍ଲା ନବରଙ୍ଗପୁର। ଆମର ଶ୍ମଶାନରେ ଆସିବା ପାଇଁ ଆମ ଗାଁବାସୀ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲୁ, ହେଲେ 400-500 ବର୍ଷ ହୋଇଗଲାଣି ରାସ୍ତାଟିଏ ହୋଇପାରୁନଥିଲା। ଏଣୁ ଆମ ଗାଁର ସେ ଭାଇ ଜଣେ ଥବିର ବାଗ ଚିନ୍ତା କଲେ, ସମସ୍ତେ ଆମେ ଏକତ୍ରିତ ହେବା ଆଉ ଇଏ ଶ୍ମଶାନ ରାସ୍ତାକୁ ଆମେ ବନାଇବା, ଆଉ ଆମର ଅସୁବିଧାକୁ ଦୂର କରିବା ବୋଲିକରି ତାଙ୍କ କହିଲାରୁ ଆମେ ସମସ୍ତେ ଏକତ୍ରିତ ହେଲୁ, ଆଉ ଏଇ ରାସ୍ତାକୁ ଆମେ ଗ୍ରାମବାସୀ ସବୁ ଜାତିର ଲୋକ ମିଳିମିଶି ଏଇ ରାସ୍ତାକୁ ଆମେ ତିଆରି କଲୁ। ତ ଆଜ୍ଞା, ଆପଣ କେବେ ସରକାରକୁ ଆ ପୂର୍ବରୁ ଜଣାଇଥିଲେ କି, ସରକାର ଆପରେ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି? ବହୁବାର ଆମେ ଜଣାଇଛୁ,
ହେଲେ ମଧ୍ୟ ଏହି ଜାଗାରେ କୌଣସି ଅଫିସର ଆସିନଥିଲେ କି କୌଣସି ନେତାନେତ୍ରୀ ବି ଆସିନଥିଲେ। ତ ଆପଣ ସରକାରକୁ କ'ଣ ବର୍ତ୍ତମାନ ଜଣାଇବାକୁ ଚାହୁଁଛନ୍ତି ଗ୍ରାମର ବିକାଶ ପାଇଁ? ଏ ବିକାଶ ପାଇଁ, ଏଇ ରାସ୍ତାର ବିକାଶ ପାଇଁ କହିଲେ ଆମେ ସରକାରଙ୍କୁ ଜଣାଇବୁ, ଆମର ପ୍ରିୟ ନେତାମାନେ ଅଛନ୍ତି ତାଙ୍କୁ ଆମେ ଜଣାଇବୁ ଯେ ଏଇ ରାସ୍ତା ଅଳ୍ପ ପରିମାଣରେ ଆମେ ଚିହ୍ନଟ କରିଛୁ, ଏଇ ରାସ୍ତାର ଉନ୍ନତିକରଣ କରିବା ପାଇଁ ବୋଲିକରି ଆମକୁ କିଛି ସରକାର ସାହାଯ୍ୟ କରନ୍ତୁ। ଆଜ୍ଞା, ଯେଉଁ ଶ୍ରମ ଖର୍ଚ୍ଚ ହୋଇଛି ଆଉ କେତେ ମିଟର ଖଣ୍ଡ ରାସ୍ତା ଆପଣ ନିଜେ କରିଛନ୍ତି? ଆଜ୍ଞା, ଆମେ ହାରାହାରି 800 ମିଟର ରାସ୍ତା କରିଛୁ ଆର୍ ଡି ରୋଡ଼ ଠାରୁ ଆମର ଶ୍ମଶାନରେ ଆସିବା ପାଇଁ, ଆଉ ଏଠି ପାଖାପାଖି 2 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ତନ୍ମଧ୍ୟରୁ ଥବିରବାଗ ଆମ ଗାଁର ଥବିରବାଗ ଦେବଦୂତ କହିଲେ ଭୁଲ ହେବ ନାହିଁ, ସେ 1 ଲକ୍ଷ ଟଙ୍କା ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମ ଯେତିକି ନବରଙ୍ଗପୁର ଆଉ ତେନ୍ଲିଖୁଣ୍ଟି ଯିବା ଯେଉଁ କାର୍ଯ୍ୟମାନ ଆମର ସରକାରୀ କାର୍ଯ୍ୟାଳୟମାନଙ୍କରେ ଆମେ ଯାଇଛୁ ଗାଡ଼ି ଅଟୋ ଭଡ଼ା କରି, ସେ ଅଟୋ ଭଡ଼ା ଖର୍ଚ୍ଚ 20-25 ଅଟୋର ଭଡ଼ା ସବୁ ସେ ବହନ କରିଛନ୍ତି, ଓ ସମସ୍ତଙ୍କର ଯାଇଥିବା ସମସ୍ତଙ୍କର ଲୋକମାନଙ୍କର ଖାଦ୍ୟ ମଧ୍ୟ ସେ ପଇସା ମଧ୍ୟ ସେ ବହନ କରିଛନ୍ତି। ଧନ୍ୟବାଦ। ନବରଙ୍ଗପୁରରୁ ନିରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।